ସ୍ୱାଗତା ଆପଣଙ୍କୁ ୱେଲକମ୍ କରୁଛି ଆମ ଚ୍ୟାନେଲ ଓଡ଼ିଆ ଫ୍ୟାମିଲି ଇନ୍ ବୋସନାକୁ ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଅବି ଇଣ୍ଡିଆରେ ସ୍କୁଲ ବି ସିନିୟରମାନଙ୍କର ଓପନ୍ ହେଇଗଲାଣି ତ ମୋ ପରି ସବୁ ପ୍ୟାରେଣ୍ଟସ୍କୁ ବି ଟେନସନ୍ ଲାଗୁଥିବ ପିଲାଙ୍କୁ ଛାଡ଼ିବେ କି ନ ଛାଡ଼ିବେ ଭାବିକି ଏଠି ସଂଗ୍ରାମଙ୍କର ଫଟୋଗ୍ରାଫି ଚାଲିଛି ତ ଆମକୁ ବି ଏଠି ସେ ଟେନସନ୍ ଲାଗୁଥିଲା ମୁଁ ବି ଛାଡ଼ି ନଥିଲି ଫାର୍ଷ୍ଟ ଯେବେ ସ୍କୁଲ ଓପନ୍ ହେଲା ଏଠି ଆମର ଜୁନ୍ ମାସରେ ସ୍କୁଲ ଷ୍ଟାର୍ଟ ହେଲା ପ୍ରାୟ ମୁଁ ଯେତେ ସ୍କୁଲ ବନ୍ଦ ହେଇନି ବନ୍ଦ ହେଇନି କାରଣ ଯେବେ ଲକଡାଉନ୍ ହେଲା ତାପରେ ଏଠି ଏମିତିରେ ନର୍ମାଲ ମାର୍ଚ୍ଚରେ ମେରେ ସ୍କୁଲ ହଲିଡେଜ୍ ହୁଏ ତ ସେଇ ହଲିଡେଟା ସେଇ ଲକଡାଉନ୍ ଭିତରେ ହିଁ ଚାଲିଗଲା ତ ପ୍ରାୟ ବହୁତ ଜାଗା ମୁଁ ଚେକ୍ କଲିଣି ଅଲଗା କଣ୍ଟ୍ରି ବି ଯେଉଁ ଆଫ୍ରିକାରେ ସେଠି ବି ପ୍ରାୟ ସ୍କୁଲ ଓପନ୍ ଅବିଜେ ହେଇନି ତ ମୁଁ ଲାଗୁଛି ଏଇଠି ବୋଧେ ଖାଲି ଓପନ୍ ହେଇଥିଲା ତ ଆମକୁ ବି ଡର ଲାଗୁଥିଲା ଫାର୍ଷ୍ଟ ସ୍କୁଲ ପିଲାଙ୍କୁ ପଠାଇବା ପାଇଁ ଫାର୍ଷ୍ଟ ୱିକ୍ ମୁଁ ପୁଅକୁ ପଠାଇନଥିଲି ଝିଅ ଯାଉଥିଲା ସ୍କୁଲ ତାପରେ କିନ୍ତୁ ପୁଅକୁ ନେକ୍ସଟ ୱିକ୍ରେ ପଠାଇଲି ସବୁ ପିଲା ପ୍ରେଜେଣ୍ଟ ରହୁଥିଲେ 4.5 ବର୍ଷର ପିଲା ସବୁ ଆସୁଥିଲେ ତ କିଛି ପ୍ରୋବ୍ଲେମ୍ ହେଇନି ଏଠି ରେଗୁଲାର ତାଙ୍କର 2 ଥର ପର୍ ଡେ ତାଙ୍କର ବଡ଼ି ଟେମ୍ପରେଚର ନେଉଥିଲେ ସାନିଟାଇଜ ତ ହେଉଥିଲା ହାତ ପିଲାଙ୍କୁ ସେମାନେ ଯେମିତି ଲଞ୍ଚ ବ୍ରେକ୍ରେ ଛାଡ଼ନ୍ତି ବାହାରକୁ ଗ୍ୟାଦରିଂ ସେସବୁ କିଛି ହେଉନଥିଲା ଯିଏ ଯାହା କ୍ଲାସ୍ରେ ତାଙ୍କର ସବୁ ରଖିଥିଲେ 1-1 ମିଟର ଦୂରେଇକି ସବୁ ସିଟ୍ ପଡ଼କିଥିଲେ ଆରେଞ୍ଜମେଣ୍ଟ କରିଥିଲେ ତ ଯେ ଯାହା ସିଟ୍ରେ ବସିକି ଖାଆନ୍ତି ଖାଲି ପିଲାଙ୍କୁ ଟିକେ ଫ୍ରି ପାଇଁ 20 ମିନିଟ୍ ବାହାରକୁ ଆଣନ୍ତି ଗୋଟେ ଗୋଟେ କ୍ଲାସ୍ ପିଇଟି କରିକି ଆକ୍ଟିଭିଟିଜ୍ କରିକି ଭିତରକୁ ଛାଡ଼ନ୍ତି ଏମିତି ଚାଲିକି 2ଟା ଟର୍ମ ବି ସରିଗଲା ସବୁ ଭଲରେ ଭଲ ସେମିତି କିଛି ହେଇନି କେସେସ୍ ଯେଉଁ ବି ହେଇଥିଲା ଗୋଟେ 2ଟା ସେ ତାଙ୍କର ପ୍ୟାରେଣ୍ଟସ୍ ଥ୍ରୁ ଫ୍ୟାମିଲି ଥ୍ରୁ ଆସିଥିଲା ସେଇ କ୍ଲାସ୍ରେ କିଛି କାହାକୁ ଆଫେକ୍ଟ ହେଇନି ଅଲଗା ପିଲାଙ୍କୁ ଅବି ନେକ୍ସଟ ଟର୍ମ ନେକ୍ସଟ ୱିକ୍ରୁ ଷ୍ଟାର୍ଟ ହେବ ତ ଦେଖାଯାଉ କ'ଣ ହେଉଛି ସବୁ ଭାବୁଥିବେ ମୁଁ ଆଜି ଏମିତି ସଜବାଜ ହେଇକି ଗେଟ୍ ଅପ୍ ହେଇକି କୁଆଡ଼େ ଯାଉଛି ଆକ୍ଚୁଆଲି କିଛି ସେମିତି ନାହିଁ ଏଠି ତ ପାର୍ଟି ଫାର୍ଟି କିଛି ନାହିଁ ଆମର ଗୋଟେ ଛୋଟ ଗ୍ରୁପ୍ଟେ ଅଛି ସୋସିଆଲ ମିଡ଼ିଆରେ ମୁଁ କେତେବେଳେ କହିବି ସେଇଟା ଓଡ଼ିଶାର ଓଡ଼ିଆ ଲେଡ଼ିଜ୍ମାନଙ୍କୁ ନେଇକି ସେ ଗ୍ରୁପ୍ଟା ହେଇଛି ଓଡ଼ିଶାରୁ ପ୍ଲସ୍ ଓଡ଼ିଶା ଇଣ୍ଡିଆ ଭିତରୁ ଇଣ୍ଡିଆ ବାହାରୁ ଯେତେକ ଓଡ଼ିଆ ଲେଡ଼ିଜ୍ ଅଛନ୍ତି ସେ ଗ୍ରୁପ୍ ଏସବୁ ଅଛନ୍ତି ଆମର ବହୁତ ଛୋଟ ଗ୍ରୁପ୍ଟା ବହୁତ ଭଲ ଗ୍ରୁପ୍ଟା କେହି କାହାକୁ ନ ଦେଖିବି ଆମେ ଲାଗେ ଆମେ ସମସ୍ତଙ୍କୁ ଜାଣିଛୁ ଆଉ ସମସ୍ତେ ବହୁତ ଫ୍ୟାମିଲି ଭଳିଆ ବିହେଭ୍ ବି କରନ୍ତି ତ ସେଠି ଗୋଟେ ଗୋଟେ ଥିମ୍ ଚାଲେ ଏମିତି ଫଟୋ ଥିମ୍ ତ ଆଜିକାଲି ତ ପ୍ରାୟ ଗ୍ରୁପ୍ ହେଲାଣି ତ ଏଇ ଗ୍ରୁପ୍ରେ ବି ଆମର ଏମିତି ଫଟୋ ଥିମ୍ ବହୁତ କିଛି ଜିନିଷ ହୁଏ ମୁଁ ପରେ କେବେ ସେୟାର କରିବି ତ ଆଜି ବ୍ଲଗ୍ ଦେଖିବେ ସଂଗ୍ରାମଙ୍କର ଗୋଟେ ସେୟାର କରିଛି ତାଙ୍କର ମ୍ୟୁଜିକ୍ର ତ ତାଙ୍କର ଫଟୋଗ୍ରାଫି ସରୁନି ସେ ତାଙ୍କର ଫଟୋଗ୍ରାଫି ଏମିତି ସଣ୍ଡେରେ କ୍ୟାମେରା ଧରିକି ଆସନ୍ତି ବାର୍ଡ଼ମାନଙ୍କର ସନ୍ସେଟ୍ରୁ ସବୁଦିନ ଏମିତି ଫଟୋଗ୍ରାଫି ଆମ ଚାଲେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ଆଉ କେମିତି ଲାଗୁଛି ଚ୍ୟାନେଲ ଆମକୁ ଜଣେଇବେ ତ ସେଇ ଅନୁସାରେ ଆମେ ଆଗକୁ ଚ୍ୟାନେଲ ଟିକେ ଭଲରେ ବ୍ଲଗ୍ସ ବନେଇକି ଆଣିବୁ ଚାଲନ୍ତୁ ଦେଖିବା ଏଇ ମଲ୍ଟା ଆମ ଘରର ଜଷ୍ଟ ବ୍ୟାକ୍ ସାଇଡ଼୍ରେ 1 କିଲୋମିଟର ଦୂରରେ ଅଛି ଆଉ ବହୁତ ବଡ଼ ମଲ୍ଟା ଏଇଟା ତ ଏଇଠି ପିଲାଙ୍କ ପାଇଁ ବ୍ରାଉନ୍ ପେପର୍ ଆଉ ତାଙ୍କର ପ୍ଲାଷ୍ଟିକ୍ କଭର୍ ବି କରନ୍ତି ଏଠି ବୁକ୍ ସେଫ୍ ରହିବା ପାଇଁ ତ ସିଆନ୍ସକୁ ବି ଟଏଜ୍ ଦରକାର ଯେତେବେଳେ ସପିଂ ଆସିବ ତାକୁ ଟିକେ ଟଏଜ୍ ଦରକାର ତ ଗେମ୍ ବି ଏଇଟାକୁ ଗେମ୍ ସିଟି କହନ୍ତି ଆମେ ଗେମ୍ କହୁ ତ ସଜେଇଥିଲେ ସେମାନେ ଏମିତି ଖ୍ରୀଷ୍ଟମାସରେ ସବୁବେଳେ ଟେକା ଆୱେ ନେଇଯାଉଥିଲୁ ଗରମ ଗରମ ସେଇଠି ବସିକି ଖାଇବୁ ଯେତେ ଭାବିଲୁ ନହେଲେ ଚିକେନ୍ ଟେକା ଆୱେ ନେଲେ ଟେଷ୍ଟି ପଳାଏ ହ୍ୟାଲୋ ସମସ୍ତେ କେମିତି ଅଛନ୍ତି ଆଜି ଆମେ ଆସୁଛୁ ସନ୍ଡେ ସପିଂ ପାଇଁ ସପିଂ ତ ସବୁ ୱିକ୍ରେ ହୁଏ ବଟ୍ ନେକ୍ସଟ ୱିକ୍ରେ ସ୍କୁଲ ଏଠି ଓପନ୍ ହେଉଛି ତ ଆମେ ଆସୁଛୁ ଆଜି ସ୍କୁଲ ଷ୍ଟେସନାରୀ ପାଇଁ ଯେମିତି ପେପର୍ କଭର୍ ବୁକ୍ କଭର୍ ପାଇଁ ଏସବୁ ମାଗନ୍ତି ସେମାନେ ସ୍କୁଲ ଓପନ୍ ହେଲେ ଏଇ 2ଟା ଛୁଆଙ୍କ ପାଇଁ ଆସୁଛୁ ନେବା ପାଇଁ ସେବେ ତାଙ୍କୁ ବି ଧରିକି ଆସୁଛୁ ଆଉ ସେ ସ୍କୁଲ କଭର୍ ସହ ତାଙ୍କର ବି ଜିନିଷ ସବୁ କିଣା ହେଇଯାଉଛି ତ ସନ୍ଡେ ଅଛି ଆଜି ଆଉ ଘରେ ରୋଷେଇ ନାହିଁ ଲଞ୍ଚ ନାହିଁ ଏଠି ନନ୍ଦୁଷକୁ ଆସିଛୁ ଖାଇବୁ ଏବେ ଏଠି ନନ୍ଦୁଷରେ କ'ଣ ମିଳେ ମୁଁ ଦେଖେଇବି ଓଡ଼ିଶାରେ ବୋଧେ କେଏଫ୍ସି ଅଛି ନନ୍ଦୁଷ ନାହିଁ ଏଠିକା ଟେଷ୍ଟ ଆଉ କେମିତି ବହୁତ ଡିଫରେଣ୍ଟ ଟେକା ୱେ କରିକି ଆମେ ନେଇଯାଉ ପ୍ରାୟ କୋଭିଡ୍ ଟାଇମ୍ରେ ଏଇଟା ଟେଷ୍ଟିକ୍ ରାଇସ୍ ଅଛି ମାନେ ଆମର ଉଷୁନା ଚାଉଳ ଯୋଉ କହୁଛୁ ଟେଷ୍ଟିକ୍ ରାଇସ୍ କହୁଛନ୍ତି କି ଏଠି ସେଇ ଟାଇପ୍ର ଟେଷ୍ଟିକ୍ ରାଇସ୍ କରନ୍ତି ଯୋଉଟା ଏମାନଙ୍କର ନର୍ମାଲ ରାଇସ୍ ସେମାନେ ଡେଲି ୟୁଜ୍ କରନ୍ତି
ଆମେ ଏଇ ରାଇସ୍ଟା ମୁଁ ନିଏ ପ୍ରାୟ ଆମର ଇଡ଼୍ଲି ପାଇଁ ବହୁତ ଭଲ ହୁଏ ପାରା ବଏଲ୍ ରାଇସ୍ ଯେଉଁ ଟିକେ ମୋଟା ମୋଟା ରହେ ଏପଟ ସାଇଡ଼ଟା ହେଉଛି ଆକୁ ଇଣ୍ଡଷ୍ଟ୍ରିଆଲ ଏରିଆ କହନ୍ତି ଯେତେକ ସବୁ ଅଛି ଏପଟ ସାଇଡ଼ରେ ମାନେ ଏଠି ଯେଉଁ ପ୍ୟାଲେଟ୍ ଆସେ ଉଡେନ୍ର ପ୍ୟାଲେଟ୍ରେ ଦେଖନ୍ତୁ କେମିତି ସବୁ ବନେଇଛନ୍ତି ମାନେ ଡଗ୍ ହାଉସ୍ ଆଉ ପେଟ୍ ହାଉସ୍ ସବୁ ଛୋଟ ଛୋଟ ରାକ୍ ସୋଫା ବି ଏମିତି ସବୁ ପ୍ୟାଲେଟ୍ରେ ମାନେ ସବୁ ଯେଉଁ ରହିଛନ୍ତି ସବୁ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେଉଁ ସବୁ କାମ କରନ୍ତି ସବୁ ଏଇ ପ୍ୟାକ୍ସରେ ସବୁ ରହନ୍ତି ତାକୁ ଓଲ୍ ନାଲେଡ଼ି କହନ୍ତି ଏଠି ଆମେ ମାଛ ପାଇଁ ଆସିଥିଲୁ ଏଠି ଡ୍ୟାମ୍ଟା ଏଇ ସାଇଡ଼୍ରେ ତ ଏଠି ଫ୍ରେଶ୍ ମାଛ ମିଳେ ବଟ୍ ଆଜି ବସି ନାହାନ୍ତି ତ ଏଠି ସବୁ ଡ୍ୟାମ୍ରୁ ଫ୍ରେଶ୍ ମାଛ ଆଣି ବିକନ୍ତି ପାଚିଲା ମ୍ୟାଙ୍ଗୋ ଅଛି ତ ମ୍ୟାଙ୍ଗୋ ସହ ଆଇସ୍କ୍ରିମ୍ ଗୋଟେ କମ୍ବିନେସନ୍ ମୁଁ ଏଇଟା ଖାଇଥିଲି ନର୍ଥ ସାଇଡ଼୍ରେ ଏଇଟା ଗୋଟେ ସମସ୍ତେ ଖାଆନ୍ତି ଏମିତି ମୋତେ ବି ଗୋଟେ ଫ୍ରେଣ୍ଡ ଘରେ ଖାଇଥିଲି ତ ସେବେଠୁ ଆମେ ବି ଚଲେଇଛୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବା ତ ଆପଣମାନେ ଯଦି କେବେ ଖାଇନାହାନ୍ତି ସମସ୍ତେ ଦିନେ ନିଶ୍ଚୟ ଟ୍ରାଏ କରିବେ ଭ୍ୟାନିଲା ଆଇସ୍କ୍ରିମ୍ ସହ ମ୍ୟାଙ୍ଗୋ ଚାଲନ୍ତୁ ଦେଖେଇବି କେମିତି ବନା ହେଉଛି ଏଇଠି ମୁଁ ମ୍ୟାଙ୍ଗୋର ଚୋପା ସବୁ ଛଡ଼େଇକି ତାକୁ ପିସ୍ ପିସ୍ କରି ରଖିଦେଇଛି ଆଉ ଭ୍ୟାନିଲା ଆଇସ୍କ୍ରିମ୍ ଖାଲି ଭ୍ୟାନିଲା ଆଇସ୍କ୍ରିମ୍ ଏବେ ଦେନ୍ ଉପରେ ମ୍ୟାଙ୍ଗୋ ୟେଲୋ ମ୍ୟାଙ୍ଗୋ ଅଛି ଅରେଞ୍ଜ ମ୍ୟାଙ୍ଗୋ ଦୁଇଟା ଟାଇପ୍ର ମ୍ୟାଙ୍ଗୋ ସେ ଦେଇଥିଲେ ଉପରେ ଟେଷ୍ଟି ଲାଗେ ଯେଉଁ ଟ୍ରାଏ କରିବେ କେବେ ଖାଇବା ପାଇଁ ପ୍ରାୟ ଦିଲ୍ଲୀ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ ଏମିତି ଖାଆନ୍ତି ବୋଲି This is mixed with the mango. His leg is broken. Lovely. Actually, ଯେମିତି ଗରମ ହେଉଛି ବାହାରେ ଆଉ ଟିକେ ସପିଂ କରିକି ଖାଇ ପିଇକି ଆସିଲା ପରେ ଘରେ ଏମିତି ଗୋଟେ ଡେଜର୍ଟ ମିଳିଲେ ୟମି ସବୁବେଳେ ତ ରସଗୋଲା ମିଳିବନି ତାହେଲେ ଆଇସ୍କ୍ରିମ୍ କାମ ଚଳାଇବାକୁ ପଡ଼ିବ ମାଇଣ୍ଡ ବ୍ଲୋଇଙ୍ଗ